ସୁପ୍ରଭାତ ପିଲାମାନେ ଆଜିର ଅଧିବେଶନକୁ ସ୍ୱାଗତ ଆଜି ଆମେ ଆମ ଓଡ଼ିଆ ବ୍ୟାକରଣର ପଦ ପରିଚୟ କ୍ରମରେ ଆଉ କେତେକ ଅବ୍ୟ ପଦ ସମ୍ବନ୍ଧରେ ଜାଣିବା ବିପ୍ସାର୍ଥକ ଅବ୍ୟୟ ବିପ୍ସା କହିଲେ ବାରମ୍ବାରତା ବା ଥରକ ପରେ ପୁଣି ଥରେ ଘଟିବାର ଧାରାକୁ ବୁଝାଏ ବାକ୍ୟରେ ଯେଉଁ ଅବ୍ୟୟପଦୁଡ଼ିକ ବାରମ୍ବାରତାକୁ ବା ଥରକୁ ଥର ଘଟୁଥିବାର ଭାବକୁ ପ୍ରକାଶ କରିଥାଏ ତାହାକୁ ବିପ୍ସାର୍ଥକ ଅବ୍ୟ କୁହାଯାଏ ଆସ କେତୋଟି ଉଦାହରଣ ଦେଖିବା ଶ୍ରୋତାମାନେ ଘନ ଘନ କରତାଳି ଦେଲେ କ୍ରମେ କ୍ରମେ ସେ ସବୁ ଭୁଲିଗଲେ ଏଣିକି ଦିନେ ନୁହେଁ ସେ ଲଗାତାର ଆସିବ ଏହିପରି ଅନ୍ୟ ଅବୟ ପଦ ଗୁଡ଼ିକ ହେଉଛି ବାରମ୍ବାର ପୁନଃ ପୁନଃ ଲାଗ୍ ଲାଗ୍ ଲଗାୟ ମୁହୁର୍ ମୁହର୍ ଧୀରେ ଧୀରେ ଧାର ଧାର କାଳେ କାଳେ ବେଳେବେଳେ ବାରମ୍ବାର ନିଷେଧାର୍ଥକ ଅବୟ ଯେଉଁ ଅବ୍ୟବ ପଦ ଦ୍ୱାରା ବାକ୍ୟାର୍ଥର ନିଷେଧ ବା ବାରଣ ସୂଚିତ ହୁଏ ତାହାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ ସାଧାରଣତଃ ଆମେ ଭାବକୁ ହଁ ନା ସମ୍ମତି ଅସମ୍ମତି ଅଛି ନାହିଁ ବାରଣ ନିବାରଣ ନାସ୍ତିବାଚକ ଅସ୍ତିବାଚକ କରି ପ୍ରକାଶ କରିଥାଉ ନାସ୍ତିବାଚକ ଭାବାର୍ଥ ପାଇଁ ଆମେ କେତେକ ଅବ୍ୟ ପଦ ବ୍ୟବହାର କରିଥାଉ ଏ ପ୍ରକାର ଅବ୍ୟ ପଦ ଦ୍ୱାରା ହଁ ସୂଚକ ବାକ୍ୟଗୁଡ଼ିକ ନା ସୂଚକ ହୋଇ ରୂପ ପାଏ ଉଦାହରଣ ସ୍ୱରୂପ ନାହିଁ ମାମୁଁଠାରୁ କଣା ମାମୁଁ ଭଲ ନ ଦେଖିଲା ଓ ଛ ଫଡ଼ା ଏହା କର ନହେଲେ ଅସୁବିଧାରେ ପଡ଼ିବ ମନ ଦେଇ ପଢ଼ ନଚେତ୍ ବିଫଳ ହେବ ଏ ଶ୍ରେଣୀର ଅନ୍ୟାନ୍ୟ ଅବ୍ୟୟ ପଦ ଗୁଡ଼ିକ ହେଲେ ନିହେ ସମ୍ଭାବନା ସୂଚକ ଅବ୍ୟୟ ବାକ୍ୟାର୍ଥକୁ ସମ୍ଭାବନା ଅର୍ଥରେ ସୂଚିତ କରୁଥିବା ଅବ୍ୟୟ ପଦକୁ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଏ ଆସ କେତୋଟି ଉଦାହରଣ ଦେଖିବା ଯଦି ବର୍ଷା ହୁଏ ତେବେ ମୁଁ ବୁଲିବାକୁ ଯିବି ନାହିଁ କାଳେ ସେ ଆସିବ ବୋଲି ମୁଁ ଅନାଇ ବସିଛି ଚାରିଦିନ ଭିତରେ ବୋଧେ ଏ କାମ ସରିବ ନାହିଁ ଉପରୋକ୍ତ ବାକ୍ୟଗୁଡ଼ିକରେ ଯଦି ତେବେ କାଳେ ବୋଧେ ପଦଗୁଡ଼ିକ ସମ୍ଭାବନାକୁ ସୂଚାଉଥିବାରୁ ଏଗୁଡ଼ିକୁ ସମ୍ଭାବନା ସୂଚକ ଅବ୍ୟ ପଦ କୁହାଯାଏ ଏହିପରି ଆଉ କେତୋଟି ଅବ୍ୟ ପଦର ଦୃଷ୍ଟାନ୍ତ ଆସ ଦେଖିବା ଯେବେ ଯଦ୍ୟପି ପ୍ରାୟ ହୁଏତ ସମ୍ବୋଧନ ସୂଚକ ଅବ୍ୟ ଅନ୍ୟକୁ ଆଦର ଅନାଦର ଶ୍ରଦ୍ଧା ସମ୍ମାନ ଭିତ୍ତିରେ ସମ୍ବୋଧନ କରିବା ନିମିତ୍ତ ଯେଉଁ ଅବ୍ୟକୁ ବାକ୍ୟରେ ବସାଯାଏ ତାହାକୁ ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ ଆସ କେତେଗୁଡ଼ିଏ ଉଦାହରଣକୁ ଦେଖିବା ଆଲୋ ସଖି ଆପଣା ମହତ ଆପେ ରଖି ଏହା ଆଦର ଅର୍ଥରେ ଆହେ ଦୟାମୟ ମୁଁ ଗୁହାରି ଶୁଣ ଭକ୍ତି ଓ ସମ୍ମାନ ଅର୍ଥରେ ଆରେ ଟୋକା ତୋର ଆଉ ଦେଖା ନାହିଁ ଏହା ଅନାଦର ଅର୍ଥରେ ଆବେ ପିଲା ତୋତେ କ'ଣ ଶୁଭୁ ନାହିଁ ଏହା ମଧ୍ୟ ଅନାଦର ଅର୍ଥରେ କେତେକ କ୍ଷେତ୍ରରେ ଆମେ ସ୍ତ୍ରୀବାଚକ ଓ ପୁରୁଷବାଚକ କର୍ତ୍ତା ପଦ ପାଇଁ ଅଲଗା ଅଲଗା ସମ୍ବୋଧନମୂଳକ ଅବ୍ୟୟ ପଦ ବ୍ୟବହାର କରିଥାଉ ଯଥା ହଇରେ ନରି ତୋ ଭାଇ କୁଆଡ଼େ ଗଲେ କି ପୁରୁଷ ବାଚକ ହଇଲୋ ଲିଲି ତୋ ଭାଇ କୁଆଡ଼େ ଗଲେ କି ଏହା ସ୍ତ୍ରୀବାଚକ ହେ ତୁମେ ଆସିବଟି ଏହା ହେଲା ପୁରୁଷ ବାଚକ ଆଗ ତୁମେ ଆସିବଟି ଆଲୋ ତୁ ଆସିବୁଟି ଏହା ହେଉଛି ସ୍ତ୍ରୀବାଚକ ଏହି ପ୍ରକାରର ଅନ୍ୟ ଅବ୍ୟଦଗୁଡ଼ିକ ହେଉଛି ହୋ ରେ ଆଲୋ ହୟୋ କ୍ୟୋ ବେ ଗୋ ଭୋ ହଇ ଲୋ ଇ ଲୋ ଇତ୍ୟାଦି ମନେ ରଖିବାକୁ ହେବ ଯେ ସମ୍ବୋଧନମୂଳକ ଅବ୍ୟୟ ଲାଗିଲେ ସମ୍ବୋଧନ ଚିହ୍ନ ବସାଯାଇଥାଏ ବିକଳ୍ପାର୍ଥକ ଅବ୍ୟୟ ବେଳେବେଳେ ଆମକୁ ଭାବ ପ୍ରକାଶ କରିବା ସମୟରେ ସମଜାତୀୟ ଦୁଇ ବା ତହିଁରୁ ଅଧିକ ବିଷୟ ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼ିଥାଏ ନିର୍ବାଚନ କରି ଗୋଟିଏକୁ ଅନ୍ୟ ବଦଳରେ ନିର୍ଦ୍ଦିଷ୍ଟ କରିବାକୁ ଆମେ ବିକଳ୍ପ କହିଥାଉ ବାକ୍ୟରେ ମଧ୍ୟ ସମାନ ଧରଣର ଦୁଇ ପ୍ରକାର ସମ୍ଭାବନା ଦୁଇ ପ୍ରକାର ଭାବ ଦୁଇ ପ୍ରକାର କାର୍ଯ୍ୟ ଦୁଇ ପ୍ରକାର ପଦ ଗୁଣ ଅବସ୍ଥା ମଧ୍ୟରୁ ଗୋଟିଏକୁ ବାଛିବାକୁ ଆବଶ୍ୟକ ପଡ଼ୁଥିଲେ ଆମେ ଏଥିପାଇଁ ବିକଳ୍ପ ସୂଚକ ପଦ ଭାବରେ କେତେକ ଅବୟ ପଦ ବ୍ୟବହାର କରିଥାଉ ସୁତରାଂ ବାକ୍ୟରେ ଯେଉଁ ଅବ୍ୟ ପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ ତାହାକୁ ବିକଳ୍ପାର୍ଥକ ଅବ୍ୟୟ କୁହାଯାଏ ଉଦାହରଣ ସ୍ୱରୂପ ତୁମେ କିମ୍ବା ସେ ଏ କାମଟିରେ ହାତ ଦିଅ ରୁନି ଅବା ସୁନା କେହି ଜଣେ ଘରେ ରହିବ ଉପରୋକ୍ତ ବାକ୍ୟ ଦୁଇଟିରେ କିମ୍ବା ଏବଂ ଅବା ହେଉଛି ବିକଳ୍ପାର୍ଥକ ଅବୟ ପଦ ସେହିପରି ଏହି ଶ୍ରେଣୀର ଅନ୍ୟ ଅବ୍ୟ ପଦ ଗୁଡ଼ିକ ହେଲେ କି ଅବା ଅଥବା କିମ୍ବା ନତୁବା ବା ନଚେତ୍ ନୁହେଁ ବେଳେବେଳେ ବିଯୋଜକ ଅବ୍ୟ ଓ ବିକଳ୍ପାର୍ଥକ ଅବୟ ପଦ ଯଥା ଅବା କିମ୍ବା ନତୁବା ନଚେତ୍ ଏକା ହୋଇଥାଏ କେଉଁ ଅର୍ଥରେ ଅବ୍ୟ ପଦଟି ବାକ୍ୟରେ ବ୍ୟବହୃତ ହୋଇଛି ତାହାକୁ ସୂକ୍ଷ୍ମ ଦୃଷ୍ଟିରେ ବିଚାର କରିବାକୁ ପଡ଼ିବ ଏ କ୍ଷେତ୍ରରେ ଯେଉଁ ଅବ୍ୟ ପଦ ଦ୍ୱାରା ପଦ ବା ବାକ୍ୟ ଅଲଗା ଅଲଗା ହୋଇଥାଏ ତାହାକୁ ବିଯୋଜକ ଅବ୍ୟ ଓ ଯାହାଦ୍ୱାରା ଗୋଟିଏକୁ ନିର୍ଦ୍ଦିଷ୍ଟ ଭାବରେ ବାଛିବାକୁ ପଡ଼େ ତାହାକୁ ବିକଳ୍ପାର୍ଥକ ଅବ୍ୟ ପଦ ବୋଲି ଜାଣିବାକୁ ହେବ ଯଥା ତୁମେ ପଢ଼ ନଚେତ୍ ଉତ୍ତୀର୍ଣ୍ଣ ହେବ ନାହିଁ ଏହା ହେଲା ବିଯୋଜକ ଅବୟ ତୁମେ ଏଠି ଏବେ ସତ କୁହ ନଚେତ୍ ଚୁପଚାପ୍ ଚାଲିଯାଅ ଏହା ହେଲା ବିକଳ୍ପାର୍ଥକ ଅବ୍ୟ ପଦ ସାଦୃଶ୍ୟବୋଧକ ଅବୟ বাক্যরে যে অব্যয় পদ সাদৃশ্য বুঝাইয়া ব্যবহৃত হুয়ে তাহলে সাদৃশ্য বোধক অবয় কে যথা যেমি কর্ম সেমিতি ফল ধরণে পড়ি মা মোর সহনশীলা তুম ভাটি মাত্র তুমি কেবি তা গুণ কু সুহ করে যেমি সেমিতি, পরী ভি সরি গোটি গোটিয়ে সাদৃশ্য বোধক অব্যয় পদ ଏବେ ଆସ ଏହି ଶ୍ରେଣୀୟ ଆଉ କେତୋଟି ଅବୟ ପଦ ଜାଣିବା ଯେପରି ସେପରି ଏପରି ଏଭଳି ଏ ରୂପେ ସେ ରୂପେ ଯଥା ତଥା ପ୍ରାୟ ପରି ଭଳି ସମତୁଲ ଜିମିତି ସିମିତି ସରି ଯେମନ୍ତ ତେମନ୍ତ ଜେହ୍ କେହ୍ନେ ଜେସନ ତେସନ ଇତ୍ୟାଦି ପ୍ରଶ୍ନସୂଚକ ଅବୟ କୌଣସି ବିଷୟରେ ଜାଣିବା ପାଇଁ ଆମେ ଅନ୍ୟକୁ ପ୍ରଶ୍ନ ପଚାରିଥାଉ ତେବେ ବାକ୍ୟକୁ ବା ଆମର କଥାକୁ ପ୍ରଶ୍ନବାଚକ କରିବା ପାଇଁ ଆମେ ଯେଉଁ ଅବ୍ୟ ପଦକୁ ବ୍ୟବହାର କରିଥାଉ ତାହାକୁ ପ୍ରଶ୍ନସୂଚକ ଅବ୍ୟୟ ପଦ କୁହାଯାଏ ଉଦାହରଣ ସ୍ୱରୂପ ସେ କିଏ ତମ ସହିତ ସେ ଯିବ ତୁମେ ଭାବିଲ କି ହଁ ଅଥବା ନା କଲେ ତାଙ୍କୁ ଡାକିବା ପରା ସେ କହିଲେ ଟି ତେବେ ଫଳ କ'ଣ ହେଲା କାହିଁକି ଫଳାଫଳ ଜଣାଇଲା ନାହିଁ ଉପରୋକ୍ତ ବାକ୍ୟଗୁଡ଼ିକରେ କିଏ ତ କି ପରା ଟି କ'ଣ କାହିଁକି ପଦଗୁଡ଼ିକ ବ୍ୟବହାର ହେବା ଦ୍ୱାରା ଏହି ବାକ୍ୟଗୁଡ଼ିକ ପ୍ରଶ୍ନସୂଚକ ହୋଇଅଛି ତେଣୁ ଏଗୁଡ଼ିକୁ ପ୍ରଶ୍ନସୂଚକ ଅବୟପଦ କୁହାଯାଏ ଏବେ ଆସ ଏହି ଶ୍ରେଣୀର ଆଉ କେତୋଟି ଅବୟ ପଦ ଜାଣିବା କି କ'ଣ କିସ କାହିଁକି ତ ଟି ପରା ନି କିପରି କି ଇତ୍ୟାଦି ସମ୍ମତି ସୂଚକ ଅବ୍ୟ ଯେଉଁ ଅବ୍ୟ ପଦ ଯୋଗେ ବାକ୍ୟାର୍ଥରେ ସମ୍ମତି ବା ସ୍ୱୀକୃତି ପ୍ରକାଶ ପାଇଥାଏ ତାହାକୁ ସମ୍ମତି ସୂଚକ ଅବ୍ୟ କୁହାଯାଏ ଉଦାହରଣ ସ୍ୱରୂପ ଆଜ୍ଞା ଯାଉଛି ହଁ ଏଥର ବୁଝିଲି ଏବେ ଜାଣିଲି ସିନା ନିଶ୍ଚୟ ଏହା ମୁଁ କରିବି ହୋଇ କଥାଟା ପକାଇବା ହଉ ଏଥର ତାକୁ ଛାଡ଼ି ଦେ ହେଲା ତା କଥା ବୁଝିବା ଉପରୋକ୍ତ ବାକ୍ୟଗୁଡ଼ିକରେ ଥିବା ପଦ ଆଜ୍ଞା ହାଁ ସିନା ନିଶ୍ଚୟ ହଇ ହଉ ହେଲା ଇତ୍ୟାଦି ପଦ ଗୁଡ଼ିକରୁ ସମ୍ମତି ବା ସ୍ୱୀକୃତି ପ୍ରକାଶ ପାଇଥିବା ଜଣାଯାଉଛି ତେଣୁ ଏଗୁଡ଼ିକୁ ସମ୍ମତି ସୂଚକ ଅବୟ ପଦ କୁହାଯାଏ ସେହିପରି ଏହି ଶ୍ରେଣୀର ଆଉ କେତୋଟି ଅବୟ ପଦ ହେଲା ହଁ ହୁଁ ହଉ ହେଲା ଆଜ୍ଞା ଅବଶ୍ୟ ଆଚ୍ଛା ଠିକ୍ ହଇ ନିଶ୍ଚୟ ସିନା ହାଁ ସେହିପରି ସମ୍ମତିର ବିପରୀତ ଅର୍ଥରେ ଆମେ ଅସମ୍ମତି ସୂଚକ କେତେକ ଅବ୍ୟବପଦ ମଧ୍ୟ ବ୍ୟବହାର କରିଥାଉ ଯଥା ନା ଗୋ ଏ କାମ ଭଲ ନୁହେଁ ଉଁହୁଁ ଏହା ଠିକ୍ ହେବନି ନା ନା ଏମିତି ଭାବିବାଟା ଠିକ୍ ନୁହେଁ ଏହି ଶ୍ରେଣୀର ଆଉ କେତେକ ଅବ୍ୟବପଦ ହେଲା ନା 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 ଗୋ ଉ ଇତ୍ୟାଦି ହଉ ପିଲାମାନେ ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି ଆସନ୍ତା ଅଧିବେଶନରେ ଅବଶିଷ୍ଟ ଅବୟ ପଦ ଗୁଡ଼ିକ ବିଷୟରେ ଜାଣିବା ଧନ୍ୟବାଦ